ଅଛନ୍ତି ଆମର ଅନୁରୋଧ ମିଶ୍ର ଏବଂ ଦେବାଶିଷ। Yes. মনে পড়ে মনে পড়ে সেই বর্ষা সেই রাতি মনে পড়ে মনে পড়ে অনামিকা ভিজুছিলা একা একা বিজুড়ি মোহ দেখি পাখি নাচা না দিলা কেউ সেই বর্ষা সেই রাতি মনে পড়ে মনে পড়ে। छुआ मैंने तो बढ़िया नाचिଛନ୍ତି बेस्ट नाचिଛନ୍ତି बढ़िया କରିଛନ୍ତି। ବର୍ତ୍ତମାନ ଆଗ ଏ ଯୋଉ ବୟସ୍କ ବ୍ୟକ୍ତି ମାନେ ଥିଲେ ତାଙ୍କ ବିଷୟରେ କମେଣ୍ଟ କରିଦେବା। ସବୁଠୁ ବଢିଆ ଲାଗିଲା ଯୋଉ ଗୋଟେ ମୁଭମେଣ୍ଟ ବବିଙ୍କର ଗୋଡରେ ବସିକିରି ଯୋଉ ଗାଲରେ ହାତଟା ମାରିଲେ ସେଟା ବାରମ୍ବାର ରିପିଟ୍ କରିକି ଦେଖାଯାଉ ସେଟା ମୁଁ ଚାହିଁଲି। ବହୁତ ହି ସୁନ୍ଦର ଥିଲା। ପ୍ରକୃତ ଗୋଟେ କିଛି ଗୋଟେ କେମିଷ୍ଟ୍ରି ଥିଲା ପରିକା ଲାଗିଲା ମତେ। ବହୁତ ହି ସୁନ୍ଦର ଥିଲା। ଆଉ ମତେ ଲାଗିଲା ଯେ ଏଠି ବବି ଭାଇ ଡ୍ରାମା ଦେବାଶିଷ ଡାନ୍ସ ଧମାକା ହେଲା ରଚନା। ତାପରେ ଛୁଆଙ୍କ କଥା ଆଉଥରେ କହୁଛି ବହୁତ ହି ସୁନ୍ଦର ପରଫର୍ମାନ୍ସ କରିଛନ୍ତି। ଏକ୍ଜାକ୍ଟଲି ଏଇଟା ହିଁ ଥିଲା ଡ୍ରାମା ଡ୍ୟାନ୍ସ ଧମାକା। ପୁରା ଧମାକା ହିଁ ଥିଲା। ବର୍ଷାରେ ଡାନ୍ସ କରିବା ଇଜ ନଟ୍ ଇଜି ବିକଜ ଅଲରେଡି ତଳେ ପାଣି ଉପରୁ ପାଣି ପଡୁଥାଏ ଆଖି ବନ୍ଦ ହେଇଯାଏ ଏକ୍ସପ୍ରେସନ ଦେବା କଷ୍ଟ। ତା ଦେହରେ ତମେ ଏତେ ବଢିଆ ବଢିଆ ଷ୍ଟଣ୍ଟ କରୁଥିଲ ଏତେ ବଢିଆ ଲିଫ୍ଟିଂ କରୁଥିଲ ଏତେ ବଢିଆ ଡାନ୍ସ କରୁଥିଲ ସମସ୍ତ ଏକ୍ସପ୍ରେସନ ଏତେ ସୁନ୍ଦର ଥିଲା। ଓଭରଅଲ୍ ଦ ପରଫର୍ମାନ୍ସ ୱାଜ ଭେରି ବ୍ୟୁଟିଫୁଲ ଭେରି ନାଇସ୍। ପ୍ରଥମ ଥର ପାଇଁ ରଚନା ସମସ୍ତ ଉପରେ ଭାରି କରୁଛନ୍ତି। ଆଣ୍ଡ ସ୍ପେଶାଲି ୟୁ ଦେବାଶିଷ ନା ରଖିଥିଲୁ ଭାଇ ତୁମର ମତେ ଫ୍ୟୁଚରରେ ଲାଗୁଛି ଆଜି ନହେଲେ କାଲି ବହୁତ ହୁଏ କେବେ ନା କେବେ ତମେ ଅଶୋକ ପତିଙ୍କ ସହିତ କାମ କରିବା ତମ ପାଖରେ ସୌଭାଗ୍ୟ ଆସିବ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଭେରି ମଚ୍ ଥ୍ୟାଙ୍କ ୟୁ। ତ ସମସ୍ତେ ନିଜ ଭିତରେ ବସି ଯାଆନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ। ଆଉ କହିଥିଲେ ଗୋଟେ ସରପ୍ରାଇଜ ଅଛି ବୋଲି।